ବଡ଼ି ପକେଇକି। ହେସ୍, ତାକୁ କିଏ ଖାଇବ? ନ ତୁ ଖାଉନୁ? ଭାଇ ପା କେତେ ନିମପତ୍ର ଭାଜିକି ମୁଁ ତାକୁ ଦିଏ, ବାଗିରେ ଖା। ଗ୍ରାଇଣ୍ଡର କରିକି ଦିଏ, ସେ ପିଇ ଦିଏ। କହିବ, ମୋତେ ଗ୍ରାଇଣ୍ଡର କରିକି ଦେ। କେନାଲରୁ ଯାଇକି ପତ୍ର ଆଣିକି ମୋତେ ଦିଏ, ମୁଁ ତାକୁ କରିକି ଦିଏ। ମୁଁ ଖାଇପାରିବିନି, ସେ ଭାଇକି ଦେ କରିକି। ଆଉ ତୋର କ'ଣ? ତୁ ସେଇ ରକମ ରାମ୍ପୁଥିବୁ, ଜୀବନ ସାରା ରାମ୍ପୁଥିବୁ। ଆଉ ସିଏ ଯୋଉ ରକମ ହଁ, ମୁଁ ଖାଇଦିଏ ରାମ୍ପିମି। ହଁ, ସିଏ ଖାଇଦିଏ, ତାର କିଛି ନାହିଁ। ରାମ୍ପିଲା ବେଳକୁ ଭଲ ଲାଗୁଛି। ଆଉ ଗାଧେଇବ, ମାଡ଼େ ମାଡ଼େ ପାଣି ପକେଇକି ଦେମି, ଛାତ ଉପରେ ବସି ଗାଧେଇବ, ଲିମ ପତ୍ରର ବସିକି ରହିବ। ଆଉ ନୁଙ୍ଗୁରାଟା କୋଉଠୁ ଆଇଥିଲୁ ମୋ ଭାଇର? କରିକି ପଠେଇଦେ ଭାଇ କତିକି। ହଁ, ମୁଁ କରିକି ଦଉଛି। ଭଜା କରିକି ପଠେ। କେମିତି ଦେମି, ସେଇ ଚିନ୍ତାଟା ଦେଇଛି କାଇଁ। ଯୋଉଠୁ ବୁଦ୍ଧି ଆଣିବୁ, କହିବୁ ପିତା ଆମ ଆଣୁନୁ, ବଡ଼ି ପକେଇ ଭାଜନୁ। ଆଉ ତୋର କ'ଣ ହଉଛି? ତତେ ଲୁଚୁନି। ମୁଁ ଖାଲି ଖାଇପାରିବିନି। ଖାଲି କଣ? ଖାଇବୁନୁ ବରଂ ତାକୁ ନେଇକି ମତେ ଦଉଛି, ମାନେ ଏଇଠି ଗୋଟେ କୋଉ ଆଣିଛୁ ଦେଖିଛି ଭଲ ଜିନିଷ, କହୁଛି ଯେ ଭଲ ଜିନିଷ ଆଣିଛି, ଖାଇବୁ। ଖାଲି ସବୁ ଖାଇ ହବ ନା, ଭାତର ଖାଇବୁ। ଆଉ ଛୁଆ ପୁଅକୁ ମୁଁ ସେଇ ରକମ ଲିମ୍ବ ପାଣି କୁଣ୍ଡେଇ ହବ 2 ଦିନ, ମୁଁ ଲିମ୍ବ ପତ୍ର ଫୁଟେଇ ଦେମି, ସେଇଆକୁ ଗାଧେଇ ଦେବ, ତା ମା ଘଷି। ଆଇଲା ନାଲୁ, ନାଲୁ ଟିକେ ପିତା ଦଉନୁ। ତାର ଏଇ ଘା ମା ହେଇଛି। ନାଲୁ। ତାର କୁଣ୍ଡେଇ ହବନି। ଏ ଦିଅ ଟିକେ, ନାଲୁ ଟିକେ ଦିଅ, ସେ ଖାଇଦବ। ନାଲୁକୁ ଦିଅ, ନାଲୁକୁ ଦିଅ ନା। ମୁଁ ଖାଇବିନି। ସକାଳୁ ପିତା ଖାଇବି, ଦାନ୍ତ ହଉଛି।